ଗୋଟିଏ ସୁନ୍ଦର ଜଙ୍ଗଲରେ ଟୁନି ନାମର ଏକ ଛୋଟ ଚଢ଼େଇ ରହୁଥିଲା। ସେ ବହୁତ ଦୟାଳୁ ଏବଂ ପରିଶ୍ରମୀ ଥିଲା। ଜଙ୍ଗଲର ସବୁ ପକ୍ଷୀ ତାକୁ ଭଲ ପାଉଥିଲେ। ଦିନେ ଟୁନି ଖାଦ୍ୟ ଖୋଜିବାକୁ ଯାଇଥିବା ବେଳେ ଏକ ଅଜବ ଆମ୍ବ ମଞ୍ଜି ଦେଖିଲା। ମଞ୍ଜିଟି ସୁନା ପରି ଚମକୁଥିଲା। ଏହା କେମିତି ମଞ୍ଜି ଟୁନି ଭାବିଲା। ସେ ମଞ୍ଜିଟିକୁ ନେଇ ନିଜ ଘର ପାଖରେ ପୋତିଦେଲା ଏବଂ ପ୍ରତିଦିନ ପାଣି ଦେବାକୁ ଲାଗିଲା। କିଛି ଦିନ ପରେ ସେଠାରେ ଏକ ଛୋଟ ଗଛ ଗଜିଲା। ଗଛଟି ବହୁତ ଦ୍ରୁତ ବଢିବାକୁ ଲାଗିଲା। ମାତ୍ର ଗୋଟିଏ ମାସରେ ସେହି ଗଛ ବଡ଼ ହୋଇଗଲା ଏବଂ ତାର ସୁନା ରଙ୍ଗର ଆମ୍ବ ଫଳିଲା। ଖବରଟି ସାରା ଜଙ୍ଗଲରେ ପ୍ରଚାର ହୋଇଗଲା। କାଲୁ କାଉ କହିଲା, ଏତେ ସୁନ୍ଦର ଆମ୍ବ ମୁଁ କେବେ ଦେଖିନି। ମିଠୁଟିଆ କହିଲା, ଏହି ଆମ୍ବ ନିଶ୍ଚୟ ଯାଦୁଇ। ଟୁନି ସବୁ ପକ୍ଷୀଙ୍କୁ ଆମ୍ବ ବାଣ୍ଟିଦେଲା। ଆମ୍ବ ଖାଇବା ମାତ୍ରେ ସବୁଠି ଶକ୍ତି ଏବଂ ଖୁସି ବଢିଗଲା। କିନ୍ତୁ ଜଙ୍ଗଲରେ ଲୋଭୀ ରାନୁ ଚଢ଼େଇ ସେ ସୁନା ଆମ୍ବ ଗଛ ବିଷୟରେ ଶୁଣି ବହୁତ ଲୋଭୀ ହୋଇଗଲା। ରାତିରେ ସେ ଚୁପଚାପ ଆସି ସମସ୍ତ ଆମ୍ବ ତୋଳି ନେବାକୁ ଚେଷ୍ଟା କଲା। ଠିକ୍ ସେତେବେଳେ ଗଛଟି କଥା କହିଲା। ଯିଏ ଲୋଭ କରିବ ସେ ଖାଲି ହାତରେ ଫେରିବ। ହଠାତ୍ ରାନୁ ଚଢ଼େଇ ଭାରି ହୋଇଗଲା। ସେ ଉଡ଼ି ପାରିଲା ନାହିଁ। ବଞ୍ଚାଅ, ବଞ୍ଚାଅ, ସେ ଚିତ୍କାର କଲା। ସକାଳେ ଟୁନି ଆସି ସବୁ କଥା ଜାଣିଲା। ରାନୁ ଚଢ଼େଇ କାନ୍ଦି କାନ୍ଦି କହିଲା, ମୋତେ କ୍ଷମା କର, ଲୋଭରେ ମୁଁ ଭୁଲ କରିଛି। ଟୁନି ଦୟାକରି ତାକୁ କ୍ଷମା କରିଦେଲା। ସେହି ଦିନଠାରୁ ରନ୍ଭଉ ଚଢ଼େଇ ହୋଇଗଲା ଏବଂ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଲାଗିଲା। ଜଙ୍ଗଲରେ ପୁଣି ଖୁସି ଫେରି ଆସିଲା। ଲୋଭ ମଣିଷକୁ ବିପଦରେ ପକାଏ, କିନ୍ତୁ ଦୟା ଓ ଭଲ ପାଇବା ସବୁକିଛି ବଦଳାଇ ଦେଇପାରେ।